ହେଇଲେ ସଙ୍ଗାତ, କ'ଣ ବୋହୁ ହାତ ରନ୍ଧା ଖାଇକି ଆଇଲ ନା କିସ ବା? ଆ ନାଇଁ ବା ସଙ୍ଗାତ, ବୋହୁ ହାତ ରନ୍ଧା କିସ ଖାଇବି? ଆ ବୋହୁ ଆଇଲା ପରଠୁ ତ ମୁଁ ଘରେ ବୋହୁ ହେଇଯାଇଛି। ଆଏ ହଁ ପରା ହେ, ଆମ କାଳରେ ସିନା ଆମେମାନେ ସବୁ ଡରି ମରିକିରି ଚଳୁଥିଲେ। ହଁ ପରା ହେ। I ସଙ୍ଗାତେ, ତମେ ଭତ୍ତା ପଇସା ପାଇସାରିଲଣି? ଏ ନାଇଁ ବା, ସେ ମାଡ଼ାମ ତ ଆସିନି, ଆଉ ଦବ କିଏ? ହଁ, ଏ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିକି ଖଣ୍ଡେ ଖଣ୍ଡେ କନି କନି ଭାନିଟି ପକେଇକି ପରେଇ ଯାଉଛନ୍ତି ଯେ ମ୍ୟାଡ଼ାମ ହେଇଛନ୍ତି ପରା ହେ। ଆଉ ଇଣ୍ଡକ୍ସନ ମାନୁନାହାନ୍ତି ସେମାନେ ଜମା, ନାହିଁ ତ ଆଉ। ଏ କହନି କହନି, ଏ ବ୍ୟାଙ୍କର ମାଡ଼ାମ ଗୁଡ଼ାକ ତ ସବୁ ଗୋଟେ ଗୋଟେ ଗଭର୍ଣ୍ଣର, ଆଉ ଏ ବ୍ୟାଙ୍କ ବାଲାଙ୍କ ଭଳିଆ ଆଙ୍କ ମେସିନ୍ ଗୁଡ଼ାକ ବି ସବୁ ଧୋକାବାଜ ହେଇଗଲେଣି ହେ। ହଁ, ସତ ନା କିସ? ଆଏ ହଁ ପରା ହେ, ସେ ଯୋଉ କହନ୍ତିନି ଏ ଦି ଗୋଡ଼ିଆଙ୍କୁ ବିଶ୍ୱାସ ନାହିଁ ବୋଲି, ସେମିତି ଏ ଦି ଗୋଡ଼ିଆ ତିଆରି କରିଥିବା ମେସିନ୍ ଗୁଡ଼ାକ ଉପରେ ବି ବିଶ୍ୱାସ କରିବା କଥା ନାହିଁ। ଆଏ କିସ ହେଲା କି ସଙ୍ଗାତ, ଏମିତି କହୁଛ? ଆଏ ଜାଣିଛ, ଏ ଭତ୍ତା ପଇସା ମିଳିନି ବୋଲି ମୁଁ ସେ ଏଟିଏମ୍ ଯାଇଥିଲି ପଇସା ଉଠେଇବା ନାଗି। ସେଠି ମୋ ସହିତ କ'ଣ ହେଇଛି ଜାଣିଛ? ଆଏ କ'ଣ ହେଲା? ଆଏ ସଙ୍ଗାତ, ମୁଁ ସେ ମିଶିନିକି 100 ଖଣ୍ଡ ଟଙ୍କା ମାଗିଲି। ସେ କ'ଣ ବୁଏ ଫର ଫର କି ଗଣି ପକେଇଲା, ଆଉ ମୋତେ କେତେ ଟଙ୍କା ଦେଲା ଜାଣିଛ? କେତେ ଦେଲା ବା? ମାତ୍ର ଗୋଟିଏ 100 ଟଙ୍କା ଦେଲା। କହିଲ, କେଡ଼େ ଫଡ଼ ମିଶିନି ଗୁଡ଼ାକ। ଆଏ ସଙ୍ଗାତ, ହଁ ପରା ହେ, ସେ ମୋ ବଡ଼ ଝିଅର ଝିଅର ଭୋଜି ହେଇଥିଲା ବୋଲି ମୁଁ ଯାଇଥିଲି ମୋ ନାତୁଣୀକି ଗୋଟେ କାନଫୁଲ ଦେବି ବୋଲି ପଇସା ଉଠେଇବାକୁ, ଜାଣିଲ। ସେଠି ଜାଣିଛ କିସ ହେଲା? ଆଏ କିସ ହେଲା? ଆଏ ମୋତେ ପଇସା ତ ଦେଲାନି, ସେ ମେସିନ୍ ଭିତରେ ଗୋଟେ ଟୁକି ଅଛି ବା, ଜାଣିଛ? ମୋତେ ସେ ଇଂରାଜୀରେ କ'ଣ ହୁଏ ଉସୁ ଫୁସୁ ଉସୁ ଫୁସୁ କି କହିଲା। ହେଁ, ଟୁକି ବଇଛି? ହଁ ପରାଲୋ ସଙ୍ଗାତ, ସେଇଦିନଠୁ ମୁଁ ଆଉ ସେ ମେସିନ୍ ପାଖକୁ ଯାଉନି। ଠିକ କରିଛ ସଙ୍ଗାତ। ହଁ, ହଉ ହେ, ମୁଁ ଯାଉଛି। ସେ ପୁଅ ପୋଲାଙ୍ଗ 2 ବସ୍ତା ଆଣିଥିଲା ତ, ତାକୁ ମୋତେ ଆଜି ସୁଦ୍ଧା ବାଡ଼େଇବାକୁ ପଡ଼ିବ। ମୁଁ ଆଉଛି ଆଁ। ହଉ ହଉ, ମୁଁ ତ ସେଇ ଏବେ ବିଲ ଆଡ଼େ ଯିବି ଆଉ। ସେ ମୂଲିଆ ଲାଗିଛନ୍ତି ତ, ଶୀତ ଦିନ ଧାନ ଚାଷ ନ ଦେଖିଲେ ବା ଖାଲି ଗୋଲ ଗୁଲମା ବୁଲାଇବେ ହେ। ହଉ ହଉ, ତମେ ଯାଅ, ମୁଁ ଯାଉଛି ଆଁ।